ହାଏ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜି ଆମ ଘରକୁ କିଏ ଆସିଛନ୍ତି। ଆଜି ମୋର ଦୁଇ ଜଣ ସାଙ୍ଗ ଆସିଛନ୍ତି। ତ ସକାଳ 10:30, 11ଟା ହେଲାଣି ଆସିଲେ। ବସିକି ଟିକେ ଖଟି ଗପ ହେଇଗଲା। ତାପରେ ଦେଖନ୍ତୁ, ବାବୁ ଆଜି ଆଣିଥିଲେ ମାଛ। ତ ମାଛରେ ତା ଦେହରେ ବିହନ ଗୁଡ଼ାକ ବି ଥିଲା। ତ ମୁଁ ତା ଦେହରେ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ତାକୁ ଟିକେ ବରା ବନେଇ ଦେଉଛି। ଦେଖନ୍ତୁ, ତ ମାଛ ବିହନ ବରାଟା ବହୁତ ଟେଷ୍ଟି ଲାଗେ। ତ ଆଜି ନେଇକି ଆସିଥିଲେ, ତ ଆଜି ତାକୁ ବନେଇ ଦେଇଛି ବରା। ତ ଆଜି ଟିକେ ପଖାଳ ଖାଇବା, ତ ସେଥିପାଇଁ ଆଜି ତାକୁ ସବୁ ବରା ବନେଇବି ଆଉ ମାଛ ଭଜା, ପଖାଳ। ଆଜି ଏତେ ଜୋର ଗରମ ହେଉଛି। ତ କାଲି ସଂକ୍ରାନ୍ତି ଗଲା, ତ ଆଜି କେତେ ମାନେ ବୈଶାଖ ମାସ ଯେଉଁ କୁହନ୍ତି, ସେଇଭଳିଆ ଗରମ ହେଉଛି। ତ ଆଜି ପଖାଳ ଆଇଟମ୍ କରିଛି। ତ ଲଞ୍ଚରେ ଦେଖନ୍ତୁ, ମାଛ ଆଣିଥିଲେ, ତ ମାଛ ସବୁ ଭାଜିବି ଏବେ। ଆଜି ଲଞ୍ଚରେ ଆଜି ପଖାଳ ଆଇଟମ୍। ତ ବାବୁ ତ ପଖାଳ ଖାଇବେନି, ତାଙ୍କ ପାଇଁ ତରକାରୀ ବନେଇବି। ଆମେ ମା ଛୁଆ ଆଜି ପଖାଳ ଖାଇବୁ। ସାଙ୍ଗମାନେ ଆଜି ଆସିଥିଲେ, କେତେ ଦିନ ପରେ ଆସିନଥିଲେ। ତ ମୋ ଦେହ ଖରାପ ଥିଲା, ତ ଆଜି ଆସିଲେ ମୋତେ ଟିକେ ଦେଖା କରିବା ପାଇଁ। ତ ଆମେ ଘଣ୍ଟେ ଖଣ୍ଡ ବସିକି ଏମିତି ଆମ ଘରେ ଟିକେ ଖଟି ଗପ ହେଇଗଲା। ତ ସେମାନେ ତାପରେ ପଳେଇଲେ। ତାପରେ ମୁଁ ଆଜି ଆସିଲି, ମାଛ ଭାଜିବି। ମାଛ ଗୁଡ଼ା ସବୁ ହେଇଗଲା ଲାଲ ଲାଲ କରିକି। ମୋତେ ଟିକେ ଲାଲ ଲାଲ କରି ଭାଜିଲେ ଭଲ ଲାଗେ। ଦେଖନ୍ତୁ, ମାଛ ଭଜା ହେଇଗଲା। ତ ଗେଲି ମା ଆସିଲା, ମାଛ ବିହନ ବରା ଖାଇବ। ତ କହିଲା, ମାମା ଦୁଇଟା ଖାଇବି, ଖା। ତ ସେ ଖାଇଲା। ଏବେ ଆଜି ମାଛର ମୁଁ ଆଜି ସୋରିଷ ମସଲା ଦେଇକି ଆଜି ମାଛ ବେସର କରିବି। ତ ଆଜି ଅଦା ପିଆଜ ରସୁଣ ଦେଇନି, ଆଜି ମାଛ ବେସର ବନେଇବି। ତ ବାବୁ କହିଲେ ସିଏ ତରକାରୀ ଖାଇବେ, ତ ଆମେ ମାଛ ଭଜା ଖାଇବୁ। ତାଙ୍କ ପାଇଁ ଟିକେ ତରକାରୀ ବନେଇ ଦେଉଛି, ଆମ୍ବୁଲ ଦେଇକି, ସୋରିଷ ଦେଇକି ମାଛ ବେସର ଟିକେ ବନେଇଦେଲି ତାଙ୍କ ପାଇଁ। ତ ବାବୁଙ୍କର ଟିକେ ଆମ୍ବୁଲ ଦେଇକି ମାଛ ବେସର ବନେଇଦେଲେ ତାଙ୍କୁ ଟିକେ ପସନ୍ଦ ଲାଗେ। ତାଙ୍କୁ ଟିକେ ପସନ୍ଦ ଏମିତି ତରକାରୀ। ତ ମୋ ଶାଶୁ ଏମିତି କରନ୍ତି, ତ ମୁଁ ଏମିତି ହିଁ ବନେଇ ଦେଇଛି ଆଜି ମାଛ ବେସର, ଆମ୍ବୁଲ ବି ଦେଇଛି। ତ ତାଙ୍କ ପାଇଁ ମାଛ ତରକାରୀଟା ହେଇଗଲା। ଏବେ ଆମେ ମା ଛୁଆ ପଖାଳ ଖାଇବୁ। ଦେଖନ୍ତୁ, ଆଜି ପଖାଳ ଆଇଟମ୍ରେ କ'ଣ ସବୁ ବନେଇଛି। ତ ଝିଅ ଖାଇବ ଦହି ପଖାଳ, ଟମାଟୋ ପୋଡ଼ା, ମାଛ ଭଜା, ଆଳୁ କଷା। ଝିଅକୁ ଭୋକ ଲାଗିଲା, ଝିଅ ଆଗେ ଖାଇଦେଲା, ତାପରେ ମୁଁ ଖାଇଲି। ପୁଅ ଆଜି ଆସିନି କମ୍ପ୍ୟୁଟର କ୍ଲାସ୍ରୁ, ଡେରି ହେଲାଣି, 3ଟା ବାଜିଗଲାଣି। ତ ମୁଁ ବି ବସିକି ଖାଇଦେଲି। ରହୁଛି, ବାଏ।